ଗତ 25 ତାରିଖରେ କୋଣାର୍କ ଯାତ୍ରୀ ନିର୍ବାହ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ଉତ୍କଳ ସାମ୍ବାଦିକ ସଂଘ 76ତମ ପ୍ରତିଷ୍ଠା ଦିବସ ଓ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅବସରରେ ଜାତୀୟ କାର୍ଯ୍ୟକାରିଣୀ ପରିଷଦର ସଭ୍ୟ ତଥା ବରିଷ୍ଠ ସାମ୍ବାଦିକ ତିବ୍ରିକମ୍ ରାମକୃଷ୍ଣ ମହାପାତ୍ରଙ୍କୁ ପୁରୀ ଜିଲ୍ଲା ପେସାଦାର ସାମ୍ବାଦିକ ସଂଘ ସଭାପତି ଭାବେ ତୃତୀୟ ଥର ପାଇଁ ସହମତିକ୍ରମେ ମନୋନୀତ କରାଯାଇଛି। ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର, ରାଜ୍ୟ ସାଧାରଣ ସମ୍ପାଦକ ପୁଣ୍ୟଚନ୍ଦ୍ର ନାୟକ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହା ସହ ଉଭୟ ପରିସ୍ଥିତି ଥିବା ରାଜ୍ୟର ବିଭିନ୍ନ ଜିଲ୍ଲାର ସଭାପତି ଓ ସମ୍ପାଦକମାନେ ଦାୟିତ୍ୱ ନେଇଥିବା ଜିଲ୍ଲା ସଭାପତି ଶ୍ରୀ ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏନେଇ ପୁରୀ ଜିଲ୍ଲାର ପେସାଦାର ସାମ୍ବାଦିକ ସଂଘର ନବନିର୍ମିତ ସଭାପତି ଶ୍ରୀ ମହାପାତ୍ର ରାଜ୍ୟ ସଭାପତି ଶ୍ରୀ କରଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଆଗାମୀ ଦିନରେ ଜିଲ୍ଲାର 11 ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସୁରକ୍ଷା ଅଧିକାର ଓ ସଂଗଠନକୁ ମଜବୁତ କରିବା ପାଇଁ କାର୍ଯ୍ୟ କରିବେ ବୋଲି ମତବ୍ୟକ୍ତ କରିଥିଲେ। ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବିମ୍ବା ପଞ୍ଜୀକରଣ, ସମସ୍ତ ବ୍ଲକ ସ୍ତରରେ ସାଂଗଠନିକ ଦୃଢ଼ତା, ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଯୋଜନା ଓ ସାମାଜିକ କାର୍ଯ୍ୟ ସହିତ ଜିଲ୍ଲାର ବିଭିନ୍ନ ସମସ୍ୟା ପ୍ରତି ଗୁରୁତ୍ୱ ଦେବେ ବୋଲି ନୂତନ ସଭାପତି ଶ୍ରୀ ମହାପାତ୍ର ପ୍ରକାଶ କରିଛନ୍ତି। କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ।